ଛବିଶ ଏଗାର ଟେରର ଆଟାକ୍ ତେର ବର୍ଷ ତଳେ ଆଜିର ଦିନରେ ମୁମ୍ବାଇରେ ଆତଙ୍କ ରଚାଇଥିଲେ ଆତଙ୍କବାଦୀ ଶତ୍ରୁ ଦେଶର ଏହି ଯୋଜନା ସମ୍ପର୍କରେ ସୁରାକ ପାଇନଥିଲା ଗୁଇନ୍ଦା ପାଖାପାଖି ଦେଢ଼ କୋଟି ଲୋକଙ୍କ ଏହି ସହରର ଛାତି ଧରାଇ ଦେଇଥିଲା ଦେଶ ଆତଙ୍କୀ ଚାରିଦିନ ଧରି ଖୁନି ଖେଳ ଗୁଳିଗୋଳା ମାଡ଼ ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ ମାତ୍ର କେଇ ଘଣ୍ଟା ଭିତରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ମୁମ୍ବାଇ ତେର ବର୍ଷ ତଳର ଏହି ଛାତିଥରା ଦୃଶ୍ୟ ଏବେବି ମୁମ୍ବାଇବାସୀଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି କିଏ ପରିବାରକୁ ହରାଇଛି ତ କିଏ ସାରା ଜୀବନ ପାଇଁ ପଙ୍ଗୁ ପାଲଟି ଯାଇଛି ସମୁଦ୍ର ପଥ ଦେଇ ପାକିସ୍ତାନରୁ ପଶିଆସିଥିଲେ ଲସ୍କରେ ତୋୟବାର ଦଶ ସଦସ୍ୟ ନଭେମ୍ବର ଛବିଶରୁ ଅଣତିରିଶ ମଧ୍ୟରେ ମୁମ୍ବାଇର ବାରଟି ଜାଗାରେ ବମିଂ ଓ ଗୁଳି ମାଡ଼ করা আতঙ্কী হামলার প্রায় শহে পঞ্চতরী জনকর মৃত্যু হয়েছিল মৃতক মধ্যে নতঙ্কী সামিল ছেলে শহর রুর্ধ্ব লোক আহত সাউথ মুম্বাইর ছত্রপতি শিবাজী টার্মিনাস ওব্রে ট্রাইডেট তাজ প্যা আন্ড টাওয়ার লিওপাড় কাফে কামা হসপিটাল নরিমান হাউস মেট্রো সিনেমা টাইমস অফ ইন্ডিয়া বিল্ডিংর পছ লেন ও সেন্ট জাভিয়ার কলেজে হামলা হয়েছিল মুম্বাই ফোর্ট এরিয়ার ओभल पारले एक ट्याक्सि विस्फोरण विस्फोटन रो मास्टरमाइंड 21 वर्षीय पाकिस्तानी युवक अजमल अमिर कसबको गिरफ मुंबई पुलिस टेरर आटाक बेला असी लोक कसाब हत्या प्रमाणित हुनु त फाँसी दण्ड शुणाइ हाई कोर्ट 21 नभेम्बर 2012 रे कसाब को यरवाडा सेन्ट्राल जेल फाँसी दिला